मोरा मोरा अरे बोलिया तू जाने नो मां तो परिवर्तन होछु मां परिवर्तन होछु आ खातो में वो जाई बची तू अरे कहो तू जाने नो सकाळ ढोल बाजरे मां पा मंदिर को जाने वाली अरे कहो आज तो भी ढोल बाजिबो हराम दादा ନାଇଁ ବାବୁ ଦେହଟା ଭଲ ନଥିଲା 2 ଦିନ ହେଲା ପେଟରେ ଆହାର ପଡି ବାବୁ ସେଇଥିପାଇଁ ରହି ଯାଇଥିଲି आ ସେଇଥି ପାଇଁ ତ କହୁଛି ନା ପାରୁଛୁ ଘୋଳଟା ଧରେ ତ ସାନ ହାତରେ ଗଞ୍ଜେଇ ପଟେଇ ଦେ ଆରେ ହଟା ଗଲା ଏଠି ତ ଆଇଛି ବଢିଆ ବଜେଇବ ନାଇଁ ବାବୁ ମୋ ସାନ ଭାଇ ରତନା ଭଲ ପାଠ ପଢୁ ବଲ କଟିବ ମନ ଦେଖିଛି ମାନେ ମୋ ଭାଇ ମାନଙ୍କୁ ହାକିମ କରିବି ସେ ମର୍ଦରାଜ ପରିବାରରେ ବୁକୁଚା ବୁଆ ହେବେନି କି ତମ କଥାରେ ଉଠ ବସ ହେବେନି आ ବସଲ आ ମହାନ ଦେବ ଏଇ ମର୍ଦରାଜ କରି ଦେବ ମାରନି ବାବୁ ମୁଁ ମରିଯିବି ବାବୁ अबे हे तो मझा बाटो बाय सेदिन टंका नेइथिलु आ कथा दैथिलु टंकाटा परिशोध करिया पाई आ जदि परिशोध न करि पारु ताले मते मिले 31 जन के काम करिबु अरे कह टंकाटा दबु ना धन दई भागी दबु रे এই ସମୟରେ ଏତେ ଟଙ୍କା କୋଉଠୁ ଆଣିବି ବାବୁ महांती ତୋର କହୁନାହାନ୍ତି अरे हिसाब करी कहिलो आ सुधा मुळे मिसे कते होईची ଆରେ କହୁଛି ସାରେ ମୂଳ ହେଲା 5000 10% ସୁଧରେ ହେଲା 12000 ସୁଧ ମୂଳ ମିଶେଇ ସାରେ 17000 ଟଙ୍କାଟା ଦବୁ ନାମ ଜମିର 32 ଜଣ କାମ କରିବୁ ଟଙ୍କାଟା ଦବୁ ନାମ ଜମିର 32 ଜଣ କାମ କରିବୁ ଆରେ କହ ଟଙ୍କାଟା ଦବୁ ନାମ ଜମିର 32 ଜଣ କାମ କରିବୁ ତୁମ କାନ୍ଧରେ ଜୁଆଳି ପକେଇ ତୁମ ଜମିରେ ଚାଷ କରିବି ନାଇଁ ମୁଁ ତମକୁ ତାହା କରିବାକୁ ଦେବିନି ସାରିଆ ମୁଁ ଧର୍ମକୁ ସାକ୍ଷୀ ରଖି ବାବୁଙ୍କୁ ପରେ କଥା ଦେଇଛି ଆମେ ଧର୍ମ ଦହି ହେବି କେମିତି କର୍ତ୍ତବ୍ୟ ପାଳନ କରିବାକୁ ଯାଇ ସେଦିନ ସୀତା 14 ବର୍ଷ ବନବାସ ଯାଇଥିଲେ କର୍ତ୍ତବ୍ୟ ପାଳନ କରିବାକୁ ଯାଇ ଉର୍ମିଳା ତାଙ୍କ ସ୍ୱାମୀଙ୍କ ବାଟକୁ ଚାହିଁ ବସିଥିଲେ ଆଉ ସେଇ କର୍ତ୍ତବ୍ୟ ପାଳନ କରିବାକୁ ଯାଇ ଗାନ୍ଧାରୀ ତାଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଥିଲେ ଆଉ ମୁଁ ବି ମୋ କର୍ତ୍ତବ୍ୟ ପାଳନ କରିବାକୁ ଯାଇ ମୋ କାନ୍ଧରେ ମୋ ଜୁଆଳି ପକେଇବି ସାରିଆ ନାହିଁ ତମକୁ ମୋ ନିୟମ ଆସନ୍ତୁ ବାବୁ ଆସନ୍ତୁ ଆସନ୍ତୁ ବାବୁ ଆମ ବେକରେ ଆମ କାନ୍ଧରେ ଜୁଆଳି ପକେଇ ଅଣ୍ଟାରେ ଦଉଡ଼ି ବାନ୍ଧି ଆମ ଘୋଷାରି ଘୋଷାରି ନେଇ ଯାଆନ୍ତୁ ଏଇଠି ବାଗୁଲି ବାବୁ କାଲି ହଉଛି ଅକ୍ଷୀ ତୃତୀୟା ଆପଣ ନଙ୍ଗଳ ଧରି ଚାଷ କରିବେ ମୁଁ ଅକ୍ଷୀ ମୁଠେଇ ପକେଇ ପକେଇ ପଛରେ ପଛରେ ଚାଲିବି ସାରିଆଲୋ ମୋ ଭାଇମାନଙ୍କୁ ମଣିଷ କରିବା ପାଇଁ ଧର୍ମକୁ ସାକ୍ଷୀ ରଖି ତାହେଲେ ଆମେ ଚାଷ କରିବା ହେ ଦୈବ କେତେ ଦୁଃଖ ଦବୁ କହ ଦୈବ ବେଳେ ବେଳେ ରୁହ ଏଠି ଜାଗା ବଦଳା